ଥରେ ଏମିତି କଥା ହଉ ହଉ ଜାଣିପାରିଲି କି ଗୋଟେ ଝିଅଙ୍କର ସେହି ଟାଇମରେ ବ୍ଲିଡିଂ ହଉଛି। ତା ଅର୍ଥ ତାଙ୍କର ମେନଷ୍ଟ୍ରୁଆଲ ସାଇକେଲ ଚାଲିଛି, ତାଙ୍କର ପିରିୟଡ୍ସ ଚାଲିଛି। ସେଇ ଟାଇମରେ ମୁଁ ତାଙ୍କୁ କହିଥିଲି ୟୁ ମଷ୍ଟ ବି ଇନ୍ ପେନ୍। ଆପଣଙ୍କୁ ଏଇ ଟାଇମରେ ରେଷ୍ଟ ନେବା କଥା, ଆପଣ ନିଶ୍ଚୟ ପେନ୍ରେ ଥିବେ। ସେ ଏହା ଶୁଣି ଟିକେ ଅଳ୍ପ ସ୍ମାଇଲ କରିଥିଲେ ଏବଂ କହିଦେଲେ ପେନ୍, ମୋତେ ପେନ୍ ତ ହଉଛି କିନ୍ତୁ ପେନ୍ ଠାରୁ ବହୁତ ଅଧିକ ମାତ୍ରାରେ ଖୁସି ବି ହଉଛି, ସାଟିସ୍ଫ୍ୟାକ୍ସନ ବି ହଉଛି। ମୁଁ ପଚାରିଲି କାହିଁକି, ଏବଂ ସେ କହିଲେ କି ଏ ଯୋଉ ବ୍ଲିଡିଂ ମୋର ପ୍ରତି ମାସରେ ହେଇଥାଏ ତାହା ମୋତେ ଅବଶ୍ୟ ପେନ୍ ଦେଇଥାଏ କିନ୍ତୁ ଗୋଟେ ଭିତରେ ବହୁତ ବଡ଼ ସାଟିସ୍ଫ୍ୟାକ୍ସନ ଦେଇଥାଏ କି ମୁଁ ସେହି ପରମ୍ପରାକୁ ଆଗକୁ ନଉଛି ଯୋଉଟା ଆମର ପୃଥିବୀ ମାତା ବହୁତ ବର୍ଷ ଆଗରୁ ଷ୍ଟାର୍ଟ କରିଥିଲେ। ଠିକ ଅଛି, ଏଇଟା ମୋତେ ପେନ୍ ଦଉଛି କିନ୍ତୁ ତାହା ସହିତ ସେତିକି ମାତ୍ରାରେ ଶକ୍ତି ଦଉଛି କି ମୁଁ ନିଜ ଉପରେ ସେତିକି ମାତ୍ରାରେ ଗର୍ବ ଅନୁଭବ କରିପାରେ। ଠିକ ଅଛି, ମୋତେ ଏଇ ଜିନିଷଟି ପେନ୍ ଦଉଛି, ଷ୍ଟିଲ୍ ମୋତେ ସେତେ ଶକ୍ତିଶାଳୀ କରୁଛି କି ମୁଁ ସମାଜ ସାମ୍ନାରେ ମୁହଁ ଉଠେଇ ଚାଲିପାରେ। ଠିକ ଅଛି, ଏହା ମୋତେ ପେନ୍ ଦଉଛି, ଷ୍ଟିଲ୍ ମୋତେ ଏତେ ମାତ୍ରାରେ ଏହା ନିର୍ଭୀକ କରିଥାଏ ଯାହା ଦ୍ୱାରା କି ଯୋଉ ଆଖିରେ କାମପୂର୍ଣ୍ଣ ନଜରରେ ମୋତେ ଦେଖିଥାନ୍ତି ମୁଁ ତାଙ୍କୁ ସାମ୍ନା କରିପାରେ। ସେବେଠାରୁ ମୋର ଏହି ପ୍ରତି ଦୃଷ୍ଟିକୋଣ ଚେଞ୍ଜ ହେଇଗଲା। ମୁଁ ଆଜି କାହିଁକି ଏ କଥା କହୁଛି ଆପଣ ନିଶ୍ଚୟ ଜାଣିଥିବେ। ଆଜି ଆମର ପୃଥିବୀ ମାତା ନିଜେ ବ୍ଲିଡିଂ କରିଥାଏ ଏବଂ ସେଥିରେ ନିଜକୁ ବ୍ଲିଡିଂ କରି ନିଜକୁ ସୌଭାଗ୍ୟମତୀ କରିଥାଏ। ଆଜି ହେଉଛି ରଜ ଏବଂ ଆମେ ଓଡ଼ିଶାବାସୀ ଏହି ରଜକୁ ବହୁତ ବର୍ଷ ଆଗରୁ ପାଳନ କରିବା ଷ୍ଟାର୍ଟ କରିସାରିଛୁ ଏବଂ ସେଥିପାଇଁ ଆମେମାନେ ବହୁତ ଗର୍ବିତ ମଧ୍ୟ। କାହିଁକି ନା ଏହା ଆମର ପରିଚୟ ଦେଇଥାଏ ଆମ ସଂସ୍କୃତିର, ଏହା ପରିଚୟ ଦେଇଥାଏ ଆମ ପରମ୍ପରାର। ଆଜି ସେ ଯୋଉ ମାସିକିଆ ଧର୍ମ ଅଛି, ଯୋଉ ମେନଷ୍ଟ୍ରୁଏସନ ଅଛି, ଯୋଉ ପିରିୟଡ୍ସ ଅଛି, ତାହା ଆଉ ଗୋଟେ ଟେବୁ ହେଇକି ନାହିଁ। ତାହା ଆକ୍ଚୁଆଲିରେ କହିବାକୁ ଗଲେ ଆଜି ପ୍ରତ୍ୟେକ ନାରୀର, ପ୍ରତ୍ୟେକ ମହିଳାର, ପ୍ରତ୍ୟେକ ଝିଅର ଆକ୍ଚୁଆଲି ଷ୍ଟ୍ରେଂଥର ପ୍ରତୀକ। କିନ୍ତୁ ଗୋଟେ ସିମ୍ପଲ ଜିନିଷଟିଏ କହିବି, ଆଜି ମଧ୍ୟ ବହୁତ ମା ଭଉଣୀ ମାନେ ଏମିତି ଅଛନ୍ତି ଯୋଉମାନେ ଇରେଗୁଲାର ପିରିୟଡ୍ସର ସମ୍ମୁଖୀନ ହେଇକି ଅଛନ୍ତି, ଯୋଉମାନଙ୍କର ପିରିୟଡ୍ସ କେତେବେଳେ ବହୁତ ଜଲ୍ଦି ହେଇଯାଏ, କେତେବେଳେ ବହୁତ ବିଳମ୍ବରେ ହୁଏ ଏବଂ କେତେ ଝିଅମାନଙ୍କର ବିଲକୁଲ ବି ହୁଏ ନାହିଁ ଏବଂ ତାହା ପାଇଁ ସେମାନେ ବହୁତ ସଂକୋଚ କରିଥାନ୍ତି ଏବଂ ସେମାନେ ସାମ୍ନାକୁ ଆସିକି ସେ ଜିନିଷଟି କହିପାରିନଥାନ୍ତି। ଦେଖନ୍ତୁ, ଏ ଯୋଉ ପିରିୟଡ୍ସର ପ୍ରୋବ୍ଲେମ ହେଇଥାଏ ତାହା ପାଇଁ ବହୁତ ସାରା କାରଣ ଦାୟୀ ରହିଥାଏ। ହରମୋନାଲ କଜ ହେଇଯାଉ କିମ୍ବା ୟୁଟ୍ରସର ପ୍ରୋବ୍ଲେମ ହେଇଯାଉ କିମ୍ବା ଓଭେରୀର ପ୍ରୋବ୍ଲେମ ହେଇଯାଉ, ବହୁତ ସାରା ଡିଫରେଣ୍ଟ ଇସ୍ୟୁ ଦ୍ୱାରା ଏମିତି ପ୍ରୋବ୍ଲେମ ଦେଖାଯାଇଥାଏ। ସେଥିପାଇଁ ଯଦି ବି କିଏ ମା ଭଉଣୀ ମାନେ ଏହି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚୟ ଆପଣ ଘର ଲୋକକୁ କୁହନ୍ତୁ ଏବଂ ଯଥାଶୀଘ୍ର ଡକ୍ଟରଙ୍କୁ ଦେଖାନ୍ତୁ। ଆଜି ଆକ୍ଚୁଆଲି ହେଉଛି ରଜ ପର୍ବ, ଆଜି ହେଉଛି ଦୋଳିର ପର୍ବ, ଆଜି ହେଉଛି ମିଠା ପାନର ପର୍ବ, ଆଜି ହେଉଛି ଛେନା ପୋଡର ପର୍ବ। ହେଇପାରେ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଡିଫରେଣ୍ଟ ଷ୍ଟାଇଲରେ ରଜ ମନା ଯାଇଥାଏ, କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମେ ସବୁ ଓଡ଼ିଶାବାସୀ এই ରଜକୁ ବହୁତ ବଢିଆ ସେ ପାଳନ କରିଥାଉ ଏବଂ ତାହା ପାଇଁ ବହୁତ ଗର୍ବ ମଧ୍ୟ ଅନୁଭବ କରିଥାଉ। ଧନ୍ୟବାଦ।